ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଯେମିତିକି ସିଏମ୍ କିଷାନ ଯୋଜନାକୁ ନେଇକି ଆସିଥିବା ସବୁଠାରୁ ବଡ଼ ଅପଡ଼େଟ୍ ବିଷୟରେ। ଯେମିତିକି ସରକାରଙ୍କ ନୂଆ ନିୟମ, ଏଥର ଯେମିତିକି 2000 ଟଙ୍କା କିସ୍ତି କେବଳ କିଛି ନିର୍ଦ୍ଦିଷ୍ଟ ଚାଷୀଙ୍କୁ ଯେମିତିକି ମିଳିବାକୁ ଯାଉଛି। ଆପଣମାନେ କେମିତି ଜାଣିବେ ଆପଣମାନେ ଏହି ତାଲିକାରେ ଅଛନ୍ତି କି ନାହିଁ, ସେ ବିଷୟରେ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦେବାକୁ ଯାଉଛି। ତ ଆପଣମାନେ ଯେମିତିକି ଜାଣିଛନ୍ତି, ଆପଣମାନେ ଯଦି ସରକାରଙ୍କର ନିୟମରେ ଯାଉନାହାନ୍ତି, ତ ଆଗକୁ ଆପଣମାନେ ଟଙ୍କାଟା ପାଇବେନି। ତ ସରକାର ତାଙ୍କର ଯେମିତିକି ସମୟରେ ତାଙ୍କ ନିୟମରେ କିଛି ନା କିଛି ପରିବର୍ତ୍ତନ କରୁଛନ୍ତି। ଆଉ ଯଦି ଆପଣମାନେ ସେଇ ପରିବର୍ତ୍ତନଟି ଜାଣୁନାହାନ୍ତି, ସରକାର କ'ଣ ପରିବର୍ତ୍ତନ କରୁଛନ୍ତି, ସରକାର କେଉଁ ନିୟମ ଆଣିଛନ୍ତି, ଯଦି ଆପଣମାନେ ସରକାରଙ୍କର ସେଇ ନିୟମ ହିସାବରେ ଯାଉନାହାନ୍ତି, ତ ଆପଣମାନେ ଆଗକୁ ଟଙ୍କାଟା ବି ପାଇନପାରନ୍ତି। ଯେମିତିକି ଆପଣମାନେ ଜାଣିଛନ୍ତି, ମାତ୍ର ଆଉ 2 ଦିନ ପରେ ପୁଣି ଥରେ ଆପଣଙ୍କୁ ଏ ସିଏମ୍ କିଷାନ ଯୋଜନାର ଟଙ୍କାଟା ମିଳିବାକୁ ଯାଉଛି। ତ ମୁଁ ଆପଣଙ୍କୁ କହିବି, ଆପଣମାନେ ନିଶ୍ଚିତ ଭାବରେ ଆଜିର ଏଇ ଭିଡ଼ିଓଟାକୁ ଯଦି ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି ସେ ପର୍ଯ୍ୟନ୍ତ, ତ ଆପଣମାନେ ଜାଣିପାରିବେ ଆଉ ଯେଉଁ 2 ଦିନ ପରେ ଯେଉଁ ଟଙ୍କାଟା ମିଳିବାକୁ ଯାଉଛି, ତ ଆପଣମାନେ ସେଇ ଟଙ୍କାଟା ପାଇବେ କି ନାହିଁ। ଆଉ ଯଦି ନ ପାଇବେ, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ତ ମୁଁ ନିହାତି ଭାବରେ ଆପଣଙ୍କୁ ଆଜିର ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦେବାକୁ ଯାଉଛି। ତେବେ ଆସନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, ସମୟ ବିତିବା ସହିତ ଯେମିତିକି ସରକାର ତାଙ୍କ ନିୟମରେ କିଛି ନା କିଛି ଗୋଟେ ପରିବର୍ତ୍ତନ କରୁଛନ୍ତି। ଆଉ ଯଦି ଆପଣମାନେ ସେହି ନିୟମ ହିସାବରେ ଯାଉନାହାନ୍ତି, ସରକାରଙ୍କ ନିୟମ ହିସାବରେ ଯାଉନାହାନ୍ତି, ତ ଆପଣମାନେ ବି ଟଙ୍କାଟା ପାଇବେ ନାହିଁ। ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓଟା ଆଜି ଆଣିବାର ମୁଖ୍ୟ କାରଣ ହେଉଛି ଏଇ ଗୋଟେ, ମାନେ ଆଉ 2 ଦିନ ପରେ ଯେମିତିକି ଟଙ୍କାଟା ମିଳିବାର ଅଛି, କେମିତି ଆପଣମାନେ ବିନା ହଇରାଣରେ ଟଙ୍କାଟା ପାଇବେ, ତ ମୁଁ ଆପଣଙ୍କୁ ଆଜିର ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦେବି। ମାନେ ଆପଣଙ୍କୁ ଯେମିତିକି ଆପଣମାନେ ଘରେ ବସି ନିର୍ଦ୍ୱନ୍ଦ୍ୱରେ କେମିତି ଟଙ୍କାଟା ଚେକ୍ କରିପାରିବେ, ଆପଣମାନେ ପାଇବେ କି ନାହିଁ, ତାହା ମୁଁ ଆପଣଙ୍କୁ ଆଜିର ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ କହିବାକୁ ଯାଉଛି। ତ ଯେମିତିକି ଆପଣଙ୍କୁ ମୁଁ ଯେଉଁ ତିନିଟା ଡକୁମେଣ୍ଟ ଆପଣଙ୍କର ଚେକ୍ କରିବାକୁ କହିବି, ଯଦି ସେଇ ତିନିଟା ଡକୁମେଣ୍ଟ ଆପଣଙ୍କର ଠିକ୍ ଥିବ, ତ ଆପଣମାନେ 100% ଏଇ ଯେଉଁ 2 ଦିନ ପରେ ଯେଉଁ ଟଙ୍କାଟା ମିଳିବାକୁ ଯାଉଛି, ମାନେ ଏଇ ଯେଉଁ ସୋମବାର ଦିନ ଆପଣଙ୍କୁ ଟଙ୍କାଟା ମିଳିବାକୁ ଯାଉଛି, ତ ଆପଣମାନେ ପୁରା କନଫର୍ମ ଟଙ୍କାଟା ପାଇଯିବେ। ଆଉ ଯଦି ତିନିଟା ଭିତରୁ କୌଣସି ବି ଗୋଟିଏ ଡକୁମେଣ୍ଟ ଯଦି ଫେଲୁଅର୍ ଥିବ, ତ ଆପଣମାନେ ଟଙ୍କାଟା ପାଇବେନି। ତ ପ୍ରଥମେ ଯେମିତିକି ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ ଚାଷୀଙ୍କର ଇ କେୱାଇସି ସମ୍ପୂର୍ଣ୍ଣ ହୋଇଛି, ଦେଖନ୍ତୁ, ଏଇ ଯେଉଁ ଚାଷୀଙ୍କର ଯେଉଁ ଏଇ ଚାଷୀଙ୍କର ଯେଉଁ ଚାଷୀମାନଙ୍କର ଇ କେୱାଇସି ସମ୍ପୂର୍ଣ୍ଣ ହୋଇନି, ତ ସେମାନେ ଟଙ୍କାଟା ପାଇବେନି। ତା ସହିତ ଯେଉଁ ଚାଷୀଙ୍କର ସମ୍ପୂର୍ଣ୍ଣ ହୋଇସାରିଛି, ତ ସେମାନେ ପୁରା ନିର୍ଦ୍ୱନ୍ଦ୍ୱରେ ଘରେ ବସନ୍ତୁ। ଆଉ ଯେଉଁ ସୋମବାର ଦିନ ଆପଣଙ୍କୁ ଟଙ୍କାଟା ମିଳିବାକୁ ଯାଉଛି, ତ ଆପଣମାନେ ପୁରା ଟଙ୍କାଟା ପାଇବେ। ତା ସହିତ ଯେଉଁମାନଙ୍କର ଲ୍ୟାଣ୍ଡ ସିଡ଼ିଂ, ମାନେ ଜମି ରେକର୍ଡ଼ ଅପଡ଼େଟ୍ ଅଛି, ଦେଖନ୍ତୁ, ଯେଉଁମାନଙ୍କର ଲ୍ୟାଣ୍ଡ ସିଡ଼ିଂ ବା ଜମି ରେକର୍ଡ଼ ଅପଡ଼େଟ୍ ଅଛି, ସେମାନେ ଟଙ୍କାଟା ପାଇବେ। ଆଉ ଯେଉଁମାନଙ୍କର ନାହିଁ, ସେମାନେ ଟଙ୍କାଟା ପାଇବେନି। ଆଉ ଯେଉଁମାନଙ୍କର ଆଧାର କାର୍ଡ଼ ବ୍ୟାଙ୍କ ଯେମିତିକି ଖାତା ସହିତ ସିଡ଼ିଂ ହୋଇକି ଅଛି, ମାନେ ଡିବିଟି ଇନାବୁଲ୍ ଅଛି, ଦେଖନ୍ତୁ, ଯେଉଁମାନଙ୍କର ଡିବିଟିଟା ଇନାବୁଲ୍ ଅଛି, ମାନେ ଆଧାର ସହିତ ଯେମିତିକି ବ୍ୟାଙ୍କଟା ଲିଙ୍କ ଅଛି, ତ ସେଇମାନେ କେବଳ ଯେମିତିକି ସୋମବାର ଦିନ ଟଙ୍କାଟା ପାଇବେ। ଆଉ ଯେଉଁମାନଙ୍କର ନାହିଁ, ସେମାନେ ଟଙ୍କାଟା ପାଇବେନି। ତ ନିହାତି ଭାବରେ ଆପଣମାନେ ଏଇ ତିନିଟା ଜିନିଷ ପ୍ରଥମେ ଚେକ୍ କରନ୍ତୁ, ଆପଣଙ୍କ ଖାତାରେ ଠିକ୍ ଅଛି କି ନାହିଁ। ଯଦି ଠିକ୍ ଥିବ, ତ ଆପଣମାନେ ପୁରା କନଫର୍ମ ଟଙ୍କାଟା ପାଇଯିବେ। ତା ସହିତ ଆପଣମାନେ ହିତାଧିକାରୀ ତାଲିକା କେମିତି ଚେକ୍ କରିବେ, ତ ମୁଁ ଆପଣଙ୍କୁ ସର୍ଟରେ କହିଦେଉଛି। ଯଦି ଆପଣଙ୍କୁ ଏହା ଉପରେ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ମାନେ ପୁରା ଆନାଲିସିସ୍ ଭିଡ଼ିଓ ଦରକାର, ତ ମୋତେ ନିହାତି ଭାବରେ କମେଣ୍ଟ କରନ୍ତୁ। ମୁଁ ଏହା ଉପରେ ଗୋଟେ ଆନାଲିସିସ୍ ଭିଡ଼ିଓ ଆଣିଦେବି। ଯେମିତିକି ପ୍ରଥମେ ସିଏମ୍ କିଷାନ ଅଫିସିଆଲ୍ ପୋର୍ଟାଲକୁ ଯାଆନ୍ତୁ। ଯେମିତିକି ନୋ your status option ଉପରେ ଯେମିତି କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ପଞ୍ଜୀକରଣ ନମ୍ବର ଦେଇ କିମ୍ବା ଆଧାର ନମ୍ବର ଦିଅନ୍ତୁ। ଯଦି ଇଲିଜିବୁଲ୍ ଲେଖା ଅଛି, ତେବେ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ। ଆଉ ଯଦି ଇନ୍ ଇଲିଜିବୁଲ୍ ଲେଖା ଅଛି, ତ ଆପଣମାନେ ଟଙ୍କାଟା ପାଇବେନି। ତ ନିହାତି ଭାବରେ ଆପଣମାନେ ଆଜି ହିଁ ହିତାଧିକାରୀ ତାଲିକା ଚେକ୍ କଲେ ଜାଣିପାରିବେ, ଆପଣମାନେ ସୋମବାର ଦିନ ଟଙ୍କାଟା ପାଇବେ କି ନାହିଁ। ଯଦି ଆପଣଙ୍କର ଇ କେୱାଇସି କିମ୍ବା ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ ନାହିଁ, ତେବେ ତୁରନ୍ତ ନିକଟସ୍ଥ ସିଏସ୍ସି ସେଣ୍ଟର କିମ୍ବା ବ୍ୟାଙ୍କକୁ ଯାଇକି ଏହାକୁ ସୁଧାରି ନିଅନ୍ତୁ। ଅନ୍ୟଥା ଆପଣଙ୍କୁ ଯେମିତିକି ଟଙ୍କାଟା ପାଇବାରୁ ବଞ୍ଚିତ ହୋଇପାରନ୍ତି। ତ ମୁଁ ନିହାତି ଭାବରେ ଆପଣଙ୍କୁ ଯେମିତିକି କହିଲି, ଆପଣମାନେ ଯଦି ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଯେମିତିକି ଲିଙ୍କ ନାହିଁ, ତ ଆପଣମାନେ ଏବେ ହିଁ ଯାଇକି ସେଇଟା କରିନିଅନ୍ତୁ। ଯେମିତିକି ଯେଉଁ ସୋମବାର ଦିନ ଟଙ୍କାଟା ମିଳିବ, ତ ଆପଣମାନେ ହଇରାଣରେ ପଡ଼ିପାରନ୍ତି। ତ ନିହାତି ଭାବରେ ମୁଁ ଆପଣଙ୍କୁ ଯେଉଁ ତିନିଟା ଜିନିଷ ପ୍ରଥମେ କହିଲି, ତ ଆପଣମାନେ ସେଇ ତିନିଟା ଜିନିଷ, ଯେମିତିକି ପ୍ରଥମେ ଆପଣମାନେ ଇ କେୱାଇସି ଆପଣଙ୍କର ସମ୍ପୂର୍ଣ୍ଣ ଅଛି କି ନା, ଏଇଟା ଚେକ୍ କରନ୍ତୁ। ତାପରେ ଆପଣଙ୍କ ଲ୍ୟାଣ୍ଡ ସିଡ଼ିଂ, ମାନେ ଜମି ରେକର୍ଡ଼ ଆପଣମାନେ ଏପର୍ଯ୍ୟନ୍ତ ଅପଡ଼େଟ୍ କରିଛନ୍ତି କି ନାହିଁ, ଏଇଟା ବି ଚେକ୍ କରନ୍ତୁ। ତା ସହିତ ଆପଣଙ୍କ ଖାତାରେ ଡିବିଟିଟା ଅଛି କି ନାହିଁ, ଏଇଟା ଚେକ୍ କରନ୍ତୁ। ଏଇ ତିନିଟା ଯଦି ଆପଣଙ୍କ ଖାତାରେ ପୁରା କମ୍ପ୍ଲିଟ୍ ଅଛି, ତ ଆପଣମାନେ ନିହାତି ଭାବରେ ସୋମବାର ଦିନ ଯେଉଁ ଟଙ୍କାଟା ମିଳିବାକୁ ଯାଉଛି, ତ ଆପଣମାନେ ପୁରା ଅଚିନ୍ତାରେ ଟଙ୍କାଟା ପାଇପାରିବେ। ଆଉ ଯଦି ଏହି ତିନିଟା ଭିତରୁ କୌଣସି ବି ଗୋଟିଏ ଫେଲୁଅର୍ ରହୁଛି, ତ ଆପଣମାନେ ଟଙ୍କାଟା ପାଇବେନି। ତ ମୁଁ ସେଥିପାଇଁ କହୁଛି, ଆପଣଙ୍କ ପାଖରେ ଟାଇମ୍ ଅଛି, ଆହୁରି ଯେମିତିକି 2 ଦିନ ଆପଣଙ୍କ ହାତରେ ଅଛି। ତ ଆପଣମାନେ ଏବେ ହିଁ ଚେକ୍ କରିନିଅନ୍ତୁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କ ଡିବିଟିଟା ଇନାବୁଲ୍ ଇନ୍ ଇନାବୁଲ୍ ଥିବ, ତ ନିହାତି ଭାବରେ ଆପଣମାନେ ଯଦି ଆଜି ସେଇଟା ଠିକ୍ କରୁଛନ୍ତି, ତ ସେଇଟା ଠିକ୍ ହେବନି। ତ ନିହାତି ଭାବରେ ସମୟ ଲାଗିବ, ତ ଆପଣମାନେ ଏଇ ଯେଉଁ କିସ୍ତିର ଟଙ୍କାଟା ପାଇବେନି। ଆଉ ଯଦି ଆପଣଙ୍କ ଡିବିଟିଟା ଠିକ୍ ଅଛି, ତ ଆପଣମାନେ କନଫର୍ମ ଏଇ କିସ୍ତିର ଟଙ୍କାଟା ପାଇଯିବେ। ତେବେ ଠିକ୍ ଅଛି, ଯଦି ଆପଣଙ୍କ ମନରେ ଆଉ କିଛି ପ୍ରଶ୍ନ, କିଛି ବି ଡାଉଟ୍ ଅଛି, ତ ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ, ମୁଁ ତା'ର ସମାଧାନ କରିବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ଅପଡ଼େଟ୍ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।